ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% ଅଫ୍ ରେଜଲ୍ଟ ଏଥର ହେଇଛି। ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,352। ନମ୍ବର ଅଫ୍ ଗାର୍ଲସ୍ ପାସ୍ କରିଛନ୍ତି 2,81,658। ଏବଂ ଯେଉଁମାନେ 4,412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2,255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ A1ରେ ଆସିଛନ୍ତି 2,656 ଜଣ, ଯେତେବେଳେ ଆମର ବିଗତ ବର୍ଷ 2020ରେ 1,279 ଥିଲେ, 2021ରେ ତାହା 2,656 ହେଇଛି। A2 2020ରେ 8,450 ଥିଲେ, ଚଳିତ ଥର 22,131 ହେଇଛି A2। B1 2020ରେ 18,170 ଥିଲେ, ଏଥର ହେଇଛି 52,299। B2 2020ରେ 31,231 ଥିଲେ, ଏଥର ହେଇଛି 94,475। ତେଣୁ ଆଭବ 60%ରେ 1,71,561 ଜଣ ପାସ୍ କରିଛନ୍ତି। ସେହିପରି ଭାବରେ ଯଦି ଆପଣ ଦେଖିବେ 100% ସ୍କୁଲ ଯେଉଁଗୁଡ଼ିକ 100% ପାସ୍ କରିଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5,945। ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛେ, କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ। ଏହି ସମୟରେ ମୁଁ ମାଦ୍ରାସା କଥା କହିଦିଏ, ଇଏ ହେଉଛି ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର। ମାଦ୍ରାସର 212 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ 212 ଜଣ ଯାକ ମଧ୍ୟ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 53,279 ଜଣ ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି 47,060। ପରସେଣ୍ଟେଜ୍ ହେଉଛି 88.30% ହେଉଛି ଏକ୍ସ ରେଗୁଲାରର। ମଧ୍ୟମର ପିଲା ପରୀକ୍ଷା ଦେଇଥିଲେ 4,713 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 4,622। ଟୋଟାଲ ପରସେଣ୍ଟେଜ୍ ହେଉଛି 98.07। ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯେଉଁଟା ଅଛି, ସେଥିରେ 12,285 ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 5,473 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 4,752 ପିଲା ପାସ୍ କରିଛନ୍ତି। ଟୋଟାଲ କ୍ୟାଣ୍ଡିଡ଼େଟ୍ ଆପ୍ଲିକେସନ୍ ଫର୍ମ ଥିଲା 12,285, ସେଥିରୁ 4,752 ଜଣ ପାସ୍ କରିଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କ ମନ ଭିତରେ ଯେଉଁ କଥାଟି ଆମେ କହିଛୁ ଆଗରୁ, ଯେଉଁ ପିଲା ଚାହିଁବ ସେ ଆଉ ଥରେ ଅଫ୍ଲାଇନ୍ ପରୀକ୍ଷା ଦେଇପାରିବ ଏବଂ ତା'ର ଫର୍ମ ଫିଲ୍ଅପ୍ ଜୁଲାଇ ପାଞ୍ଚ ତାରିଖରେ ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫର୍ଦର ଯାହା ଡିଟେଲ୍ ତାକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଙ୍କ ନୋଟିଫିକେସନ୍ ଆକାରରେ କହିବେ। ନାଇଁ ସିଟ୍ ଏ କଥା ମୁଁ କହିନି, ମୁଁ କହିଛି ଯେଉଁ ପିଲାମାନେ ଏଇ କଥାଟି କହୁଥିଲେ, ଯେଉଁ ପିଲାମାନେ ପରୀକ୍ଷା ଦେବେ ତାଙ୍କ ମନରେ ଯେଉଁ ଶଙ୍କା ହେଉଛି, ଆମେ ଯେଉଁ ପରୀକ୍ଷା ଦେବୁ ତା'ର ଫଳାଫଳ ପ୍ଲସ୍ ଟୁରେ ଆଡ଼ମିସନ୍ ବେଳକୁ ଆମେ ସେ ସୁଯୋଗ ପାଇବୁ ନା ନାହିଁ, ଏଇ ଯେଉଁ କ୍ୱେଶ୍ଚିନ୍ଟି ଅଛି ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବେ ପ୍ଲସ୍ ଟୁରେ ଯେଉଁ ପୋର୍ଟାଲ ତାଙ୍କ ପରୀକ୍ଷା ଯେଉଁ ଦେବେ ଏବଂ ପରୀକ୍ଷା ଫଳ ତାଙ୍କର ବାହାରି ସାରିବା ପର୍ଯ୍ୟନ୍ତ ସେ ପ୍ଲସ୍ ଟୁର ପୋର୍ଟାଲ ଖୋଲା ରହିବ, ତେଣୁ ସେ ପ୍ରୋସେସ୍ଟା ସାମର ଯେଉଁ ପୋର୍ଟାଲ ସେ ପୋର୍ଟାଲ ଖୋଲା ରହିବ। ଏ ପିଲାମାନଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ ସରିବ ପରୀକ୍ଷା ଦେବେ ଏବଂ ତାଙ୍କର ଏଇ ଯେଉଁ ନମ୍ବରଟା ପାଇବେ ସେ ପ୍ଲସ୍ ଟୁ ଆଡ଼ମିସନ୍ ବେଳେ ଏ ନମ୍ବରଟା ନିଶ୍ଚିତ ଭାବରେ ସେ ପୋର୍ଟାଲରେ ସେତେବେଳେ ଅପଲୋଡ଼ ହେଇପାରିବ, ତା'ର ସୁଯୋଗ ମଧ୍ୟ ରହିବ। ଧନ୍ୟବାଦ। ରୋଲ୍ ନମ୍ବର ପାଇନାହାନ୍ତି ବୋଲି କହିଲେ ଆପଣ ଯେଉଁଟା କହୁଛନ୍ତି ସେମିତି ଜମା ନଥିବ, ସେଥିରେ ନାଁରେ ମଧ୍ୟ SMS ରୋଲ୍ ନମ୍ବର ନଥିଲେ ନା ନିଜର ନାଁ ମାରିକିରି SMS ମଧ୍ୟ ପାଇପାରିବେ, କାହିଁକିନା ସ୍କୁଲକୁ ରୋଲ୍ ନମ୍ବର ଗଲା ପରେ ରୋଲ୍ ନମ୍ବର ଅନୁସାରେ ସ୍କୁଲବାଲା ମାର୍କ ଅପଲୋଡ଼ କରିଛନ୍ତି। ତେଣୁ ଏଇଟା ବହୁତ ଦିନ ଧରିକିରି ମାସରୁ ଉର୍ଦ୍ଧ୍ୱ କାଳ ସ୍କୁଲକୁ ଯାଇସାରିଛି, ତେଣୁ ତଥାପି ବି ଯେଉଁ ପିଲାମାନେ ପାଇନାହାନ୍ତି ତାଙ୍କ ନାଁ ମାରିକିରି SMS କଲେ ମଧ୍ୟ ସେ ରେଜଲ୍ଟ ପାଇପାରିବେ।